ଯାହାକି ଆପଣ ଜାଣିଛନ୍ତି କି ଜନବଲ୍ଲଭ ମଠ ଥିଲା ଗୋଟେ ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ, ସେହି ହିସାବରେ ତାକୁ ପରିଚିତ ଥିଲା। ସେହି ହିସାବରେ ତାକୁ କରିବା ପାଇଁ ପ୍ଲାନ୍ ହୋଇକରି ଅଛି, ଆପ୍ରୁଭ୍ ହୋଇକରି ଅଛି ଆମର। ସେ ପ୍ଲାନ୍ରେ ତିନିଟା ରଥ ରଖିବା ପାଇଁ ବି ବ୍ୟବସ୍ଥା ଥିଲା। ଅଧୁରା ରହିଗଲା ଜଗନ୍ନାଥ ବଲ୍ଲଭରେ ନିର୍ମାଣ ହେବାକୁ ଥିବା ସଂଗ୍ରହାଳୟ। ପ୍ରତିଶ୍ରୁତି ଦେଇ ପ୍ରତାରଣା କଲା ଶ୍ରୀମନ୍ଦିର ପ୍ରଶାସନ। କରୋନା କଟକଣା ଯୋଗୁଁ ଗତବର୍ଷ ଇତିହାସ ରଚିଥିଲା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। କରୋନା ସଂକ୍ରମଣ ଭୟ ଥିବାରୁ ବିନା ଭକ୍ତରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ଏହି ଯାତ୍ରାରେ ସାମିଲ ହୋଇପାରିନଥିଲେ ଶ୍ରଦ୍ଧାଳୁ। ତେଣୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଗତବର୍ଷ ନିର୍ମାଣ ହୋଇଥିବା ତିନି ରଥକୁ ଜଗନ୍ନାଥ ବଲ୍ଲଭଠାରେ ଏକ ସଂଗ୍ରହାଳୟ ନିର୍ମାଣ କରାଯାଇ ରଖାଯିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଗୋଟିଏ ରଥଯାତ୍ରା ଯାଇ ଆଉ ଗୋଟିଏ ରଥଯାତ୍ରା ଆସିବାକୁ ବସିଲାଣି। ହେଲେ ଶ୍ରୀମନ୍ଦିର ପ୍ରଶାସନ ନେଇଥିବା ନିଷ୍ପତ୍ତି ଭୁଲି ଯାଇଥିବା ଭଳି ମନେ ହେଉଛି। ପ୍ରଶାସନର ଏଭଳି ଖାମଖିଆଲି ନୀତିକୁ ସେବାୟତ ଓ ଭକ୍ତମାନେ ନାପସନ୍ଦ କରିଥିବା ବେଳେ ଖୁବ୍ ଶୀଘ୍ର ନିଜ ପ୍ରତିଶ୍ରୁତି ପାଳନ କରିବାକୁ ଦାବି ହୋଇଛି। ନାଇଁ ଶୁଣନ୍ତୁ, ଗୋଟେ ଏଡ଼ ବଡ଼ କୋଭିଡ୍ ଯେତେବେଳେ ଚାଲିଥିଲା, ତେଣୁକରି ସେ ରଥଟାକୁ କୋଭିଡ଼ ରଥଯାତ୍ରାଟାକୁ ଯେତେବେଳେ ଭକ୍ତମାନେ ଦେଖିବାକୁ ପାଇନଥିଲେ, ଗଣମା ଯାହା ଯାହାକୁ ଟିଭି ମାଧ୍ୟମରେ ଦେଖୁଥିଲେ, କିନ୍ତୁ ସେ ରଥକୁ ସମ୍ପୂର୍ଣ୍ଣ ଭାବରେ ଖୋଲାଯାଇକରି ତାକୁ ପୁଣି ଫିଟିଂ କରାଯାଇକରି ଜଗନ୍ନାଥ ବଲ୍ଲଭରେ ଯେଉଁ ରଖିବା ପାଇଁ ବନ୍ଦୋବସ୍ତ କରାଯାଇଥିଲା, ନିହାତି ଭାବରେ ଅତି ଭଲ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ସେ ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିଲା ନାହିଁ। କାହିଁକି ହୋଇପାରିଲା ନାହିଁ? ନାହିଁ, ଯେଉଁ ଜାଗାରେ ରଥ ରହିବ ସେ ଯେଉଁ ଜାଗା ସେଇଟା ହେଉଛି ଜଗନ୍ନାଥ ବଲ୍ଲଭ। ତେଣୁକରି ଜଗନ୍ନାଥ ବଲ୍ଲଭରେ ସିନା ତରବରିଆ ଭାବରେ ନିଷ୍ପତ୍ତି ନିଆଗଲା, ସେଠି ଗୋଟେ ପିଣ୍ଡିର ଆବଶ୍ୟକତା ଥିଲା, ସେଠି ରଥ ଫିଟିଂ ହେବା ପାଇଁ ବ୍ୟବସ୍ଥା ହେବା ଦରକାର, ସେଠି ପୁଣି ଦୁଇ ମାସ ଲାଗିଥାନ୍ତା ଏଇ କାର୍ଯ୍ୟ କରିବା ପାଇଁ। ଏ ସମସ୍ତ କାର୍ଯ୍ୟ ଯେତେବେଳେ ହୋଇପାରିଲା, ନିଶ୍ଚିତ ଭାବରେ ଏଭଳି ପ୍ରସ୍ତାବ କରିବାଟା ଏଇଟା ଠିକ୍ ହେଲାନି। ସେ ରଥଯାତ୍ରାକୁ ମନେ ରଖିବା ପାଇଁ ବଡ଼ ବଡ଼ ଡାହାପିଆ କଥା ବା ହାପିଆ କଥା ସରକାର କହିଲେ, ଏ ରଥଟାକୁ ଆମେ ଏଥର ସଂଗ୍ରହାଳୟରେ ରଖିକି ସାଇତିକି ରଖିଦେବା ଏଇ ରଥଟା, କାରଣ କରୋନା ସମୟରେ ହେଇଥିଲା, ଭକ୍ତ ଆସିନଥିଲେ, ଏଇଟା ସାଇତିକି ରଖିଲେ ଲୋକ ଦେଖିବେ ବୋଲି କହି 15 କୋଟି ଟଙ୍କା ସାଙ୍କ୍ସନ୍ କରିଦେଲେ। କୁଆଡ଼େ ଗଲା ସେ ରଥ? କୁଆଡ଼େ ଗଲା ତମ କଥା? କୁଆଡ଼େ ଗଲା ତମ ସାଇତା? ଏଣିକି ଡହରା ମିଛୁଆ ସରକାର ଖାଲି ଗୁଡ଼ାଏ ମିଛ କହିକି ଓଡ଼ିଆଙ୍କୁ ହାଇକୋର୍ଟ ଦେଖାଉଛି। କହିଲେ କ'ଣ ନା କରୋନା ରଥ, ଏଇ ରଥଟାକୁ ଆମେ ସାଇତିକି ରଖିବା, 15 କୋଟି ଟଙ୍କା ସାଙ୍କ୍ସନ୍ କରିଦେଲେ। ସେ ରଥ କୁଆଡ଼େ ଗଲା? ସେ ରଥ ଭଙ୍ଗା ହେଇକିରି ଜଳା ସହିଲାଣି। ସେ ରଥ କାହିଁ? ରଥକୁ ସଂରକ୍ଷିତ କରିବେ କହିକିରି ସେ ରଥ ଫିଙ୍ଗା ହେଇଗଲା ପଛେ, କେଉଁ ରଥ ତ କାହିଁ ରହିଲାନି। ଜଗନ୍ନାଥଙ୍କର ଆମେ ବି ସେବାକାରୀ, ଆମର ବି ତୁଳମାଳ ଆସେ, ଆମକୁ ବି ଛାଡ଼ିଲେନି ତ ସେ କରୋନା ବେଳେ। ଆଉ ଯେଉଁ ରଥ ତିଆରି ହେଇଥିଲା ସେସବୁ କୁଆଡ଼େ ଗଲା? କେଉଁଠି ସବୁ ଲୁଚିଆ ହେଲା? ସେସବୁ ଖତରନାକ କଲେ? ଏସବୁ କାମ କ'ଣ ଚାଲିଛି କି ସରକାର? କେବଳ ସେତିକି ନୁହେଁ, ରଥଯାତ୍ରା ପରେ ଗତବର୍ଷ ରଥ ଭଙ୍ଗା ଯିବା ସମୟରେ ଅନେକ ଭଗ୍ନାଶ ରାସାୟନିକ ପ୍ରଲେପ ଦିଆଯାଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ସଂରକ୍ଷିତ କରି ରଖାଯାଇଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ସବୁ ଯୋଜନା ଫେଲ୍ ମାରିଛି। ଗୋଟିଏ ରଥ ଯାଇ ଆଉ ଗୋଟିଏ ରଥ ଆସିଲା ପଛେ ସଂଗ୍ରହାଳୟ ନିର୍ମିତ ତ ଦୂରର କଥା, ଏ ସମ୍ପର୍କରେ ପ୍ରଶାସନର ଆନ୍ତରିକତା ନଥିବା ଜଣାପଡ଼ିଛି। ସେପଟେ ସଂରକ୍ଷିତ କରି ରଖାଯାଇଥିବା ଭଗ୍ନାଶକୁ ଯୋଡ଼ିବା ପାଇଁ କୌଣସି ନିର୍ଦ୍ଦେଶ ଆସିନଥିବା ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସୂଚନା ଦେଇଛନ୍ତି। ଅନ୍ୟପଟେ ସଂଗ୍ରହାଳୟ ନିର୍ମାଣ କରି ରଥ ତିନୋଟି ଭକ୍ତଙ୍କ ଉଦ୍ଦେଶ୍ୟରେ ଖୁବ୍ ଶୀଘ୍ର ରଖାଯିବ ବୋଲି ଚିରାଚରିତ ଢଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ରଥ ସଂରକ୍ଷିତ ହେଇ ରଥ କାଠ ଗୁଡ଼ିକ ସବୁ ଅଛି, କିନ୍ତୁ ଆପଣ କହିବାର ଉଦ୍ଦେଶ୍ୟ ହେଉଛି ରଥ ଖଞ୍ଜା ହେଲାନି କାହିଁକି? ଆମକୁ ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଥିଲା ଆମେ ସେହି ନିର୍ଦ୍ଦେଶ ଅନୁସାରେ ରଥକୁ ସୁରକ୍ଷିତ ଭାବରେ ଖୋଲିକିରି ତିନି ରଥର ମହାରଣାମାନେ ଭୋଇମାନଙ୍କ ସହାୟତାରେ ସବୁ ଖୋଲା ଖୋଲି ହେଇକିରି ସେଇ କାଠ ରହିଲା। କିନ୍ତୁ ତାପରେ ଯେତେବେଳେ ଖଞ୍ଜା ହେବା କଥା, ସେଇଟା ପ୍ରଶାସନ ନିଷ୍ପତ୍ତି ନେବେ ନା? ପ୍ରଶାସନର କୌଣସି ନିର୍ଦ୍ଦେଶ ଆସିଲାନି, ସେ କାଠ କିନ୍ତୁ ବିଗତ ବର୍ଷରୁ ଖୋଲା ହେଇକିରି ସୁରକ୍ଷିତ ଭାବରେ ଗୁଣ୍ଡିଚା ମନ୍ଦିର ପରିସରରେ ଅଛି। ନାଇଁ, ସେଇଟା ତ ଜଗନ୍ନାଥ ବଲ୍ଲଭରେ ରହିବ, କିନ୍ତୁ ଆମର ଯେଉଁଟା ମାଷ୍ଟର ପ୍ଲାନ୍ ହେଲା ପରେ ସେଇଟା ଲୋକେସନ୍ଟା କେଉଁ ଜାଗାରେ ସେଇଟା ପ୍ରିଜର୍ଭ ହେବ, ସେ ଷ୍ଟ୍ରକ୍ଚର୍ ତିଆରି ହେଲା ପରେ ସେଇଟା ରିଆସେମ୍ବଲ୍ ହେବ। ଏବେ ସବୁ ମ୍ୟାକ୍ସିମମ୍ ପାର୍ଟସ୍ ଆମର ଯେହେତୁ ସବୁଗୁଡ଼ା ଏଇ ଯେଉଁ ବହୁତ ବଡ଼ ଚକ ଇଏ ସିଏ ସବୁ ବହୁତ ବଡ଼ ପାର୍ଟ ସବୁ ସେଠି ରଖାଯାଇଛି। ଗୁଣ୍ଡିଚା ମନ୍ଦିର ପ୍ରିଭାଇସେସ୍ରେ ରଖାଯାଇଛି। କେବେ ରହିବ ସଂଗ୍ରହାଳୟରେ ଗତ ବର୍ଷର ତିନୋଟି ରଥ ଓ କେବେ ସ୍ମୃତି ଭଳି ଦେଖିବାର ସୁଯୋଗ ପାଇବେ ଭକ୍ତ, ତା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଶ୍ରୀମନ୍ଦିର ପ୍ରଶାସନର ପ୍ରତିଶ୍ରୁତି ଏବେ ପାଣିର ଗାର। 2020ର ରଥଯାତ୍ରା ଗଲା, ଏବେ ଆସୁଛି 2021ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କରୋନା ମହାମାରୀ ସମୟରେ ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା ଐତିହାସିକ ରଥଯାତ୍ରା। ଯେଉଁ ରଥ ତିନୋଟିକୁ ଦେଖିବା ପାଇଁ
भक्त श्रद्धालु माने उपभोग करने श्रीमंदिर प्रशासन निष्पत्ति नहीं श्रीजगन्नाथ बल मठ निकट में संरक्षित कर रखा कि वर्तमान सुधा तीन रथर काठगुड़ी को श्रीगुंडीचा मंदिर भितर रखा जाइए वर्तमान सुधा यह श्रीजगन्नाथ बल मठ से संरक्षित कर रखा जाए जहाँफल भक्त श्रद्धालु माने 2020 रथ देखिबारु वंचित होती निश्चित भाव में कहींपर ये हूँ श्रीमंदिर प्रशासन उदासीनता आंतरिकतार अभाव एवं श्रीमंदिर प्रशासन प्रतिश्रुति सीधा सड़क पानी रगार पुरी रु वीडियो जर्नलिस्ट सनातन आलोक आशुतोष अर्गस न्यूज़।